ଆଉ କେଇ ଘଣ୍ଟାର ଅପେକ୍ଷା ଆସିବ ଆମେରିକା ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଯାହାକୁ ସମଗ୍ର ବିଶ୍ୱ ଉତ୍କଣ୍ଠାର ସହ ଅପେକ୍ଷା କରିଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ୍ ଗଣତିର ପ୍ରାରମ୍ଭିକ ଟ୍ରେଣ୍ଡରେ ଆଗରେ ଅଛନ୍ତି ଡେମୋକ୍ରାଟ ଜୋ ବାଇଡେନ୍, କିନ୍ତୁ ପ୍ରତି ଘଣ୍ଟାରେ ବଦଳିବାର ସମ୍ଭାବନା ରହିଥିବା ଏହି ଟ୍ରେଣ୍ଡ କାହାକୁ ରାଷ୍ଟ୍ରପତି ଆସନରେ ବସାଇବ ତାକୁ ନେଇ ସାରା ବିଶ୍ୱରେ ଉତ୍କଣ୍ଠା ଦେଖାଦେଇଛି। ତେବେ ବିଜୟୀ ହେବା ନେଇ ଆଶାବାଦୀ ଅଛନ୍ତି। ଟ୍ରମ୍ପ ନିର୍ବାଚନ ଜିତିବା ପାଇଁ 270 ଇଲେକ୍ଟୋରାଲ କଲେଜ ଭୋଟ୍ ଆବଶ୍ୟକ। ରାଷ୍ଟ୍ରପତି ଟ୍ରମ୍ପ ଓହିଓ, ଲୋଆ, ଫ୍ଲୋରିଡା ଭଳି ବଡ଼ ବଡ଼ ରାଜ୍ୟରେ ଲୋକଙ୍କ ସମର୍ଥନ ହାସଲ କରିଛନ୍ତି। ସେହିପରି ବାଇଡେନ୍ ମିଚିଗାନ, ୱିସ୍କନସିନ୍ ଓ ପେନ୍ସିଲଭାନିଆ ଭଳି ରାଜ୍ୟରେ ଭଲ ସ୍ଥିତିରେ ଅଛନ୍ତି।